ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ସକାଳ। ସକାଳୁ ସକାଳୁ ମୁଁ ରେଡ଼ି ହେଇ ବାହାରି ପଡ଼ିଥିଲି ଆମ ଗାଁକୁ, କାରଣ ଆଜି ମୋ ଭାଇର ନିର୍ବନ୍ଧ ଥିଲା। ସେଥିପାଇଁ ଯେହେତୁ ଶାଶୁଘର ଗାଁ, ସେଥିପାଇଁ ମୁଁ ମୋର ଗାଁ ମୁଣ୍ଡରୁ ହିଁ ଓଢ଼ଣା ପକାଇ ଦେଇଥିଲି। ତ ମୁଁ ଆସି ପହଞ୍ଚି ଯାଇଥିଲି ଆମ ଘରେ। ଘରେ ପହଞ୍ଚି ସାରି ମୁଁ ଫାଷ୍ଟ ଖାଇଥିଲି ଅରୁଆ ଭାତ ଆଉ ଡାଲମା। ତ ଖାଇସାରିବା ପରେ କିଛି ସମୟ ପରେ ଆମ ପାଇଁ ଗୋଟେ ଗୋଟେ ଆଇସ୍କ୍ରିମ୍ ଆଣିଥିଲେ। ତ ଆଇସ୍କ୍ରିମ୍କୁ ମଧ୍ୟ ଆମେ ଖାଇଥିଲୁ। ତ ତାପରେ ଆମେ ଟିକେ ବାହାରି ପଡ଼ିଥିଲୁ ଝିଅ ଘରକୁ। ମୁଁ ଫାଷ୍ଟ ରେଡ଼ି ହେଇଥିଲି, ତାପରେ ମୋ ସୁନ୍ଦରୀକି ଟିକେ ରେଡ଼ି କରିଦେଲି। ତ ଝିଅ ଘରେ ପହଞ୍ଚି ସାରିଲା ପରେ ସେମାନେ ଆମ ପାଇଁ ଆଣିଥିଲେ ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍। ତ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ପିଇଥିଲୁ। ପିଇ ସାରିଲା ପରେ ସେମାନେ ଆମ ପାଇଁ ଟିଫିନ୍ ବ୍ୟବସ୍ଥା ମଧ୍ୟ ରଖିଥିଲେ। ତ ଟିଫିନ୍ ଯିଏ ଯେମିତି କଲେ, କରିସାରିଲା ପରେ ବାହାରି ପଡ଼ିଥିଲୁ। ଝିଅକୁ ମୁଦି ପିନ୍ଧେଇବା ଏବେ ଷ୍ଟାର୍ଟ ହେଇଗଲା। ତ ଝିଅର ମୁଦି ପିନ୍ଧା ସରିଲା। ତା ମୁଦି ପିନ୍ଧେଇ ସାରିବା ପରେ ଆମେ ତା ସାଙ୍ଗରେ ଗୋଟେ ଗୋଟେ ଭିଡ଼ିଓ ଆଉ ଫଟୋ ବନେଇ ନେଇଯାଇଥିଲୁ। ତ ଫଟୋ ଉଠାଇ ସାରିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଘରେ। ଘରେ ପହଞ୍ଚି ସାରି ସେମାନେ ପୁଣି ଆମ ଘରକୁ ଆସିବାର ଥିଲା। ସେଥିପାଇଁ ସେମାନଙ୍କ ପାଇଁ ସବୁ ଭୋଗ ସଜା ହେଉଥିଲା, କାରଣ ସେମାନେ ତାଙ୍କ ବିଧି ସାରିଲେ। ସାରିଲା ପରେ ମୁଁ ତାଙ୍କ ପାଇଁ ସବୁ ଟିଫିନ୍ ରେଡ଼ି କରୁଥିଲି। ତ ସେ ଟିଫିନ୍ ରେଡ଼ି କଲା ଭିତରେ ସେମାନେ କେତେବେଳେ ମୋ ଭାଇକୁ ମୁଦି ପିନ୍ଧେଇ ଦେଇଥିଲେ, ତ ମୁଁ ଭିଡ଼ିଓ ବନେଇ ପାରିଲିନି କି ଦେଖି ମଧ୍ୟ ପାରିଲିନି। ସେଥିପାଇଁ ମନଟା ବହୁତ ଖରାପ ଲାଗିଲା। ହେଲେ ସବୁ କାମ ଭଲରେ ଭଲରେ ସରିଗଲା। ସରିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଦିଦିଙ୍କ ଘରେ। ଆମେ ବାକିଙ୍କୁ ଭାଇଙ୍କୁ ଦେଖା କଲୁ, କାରଣ ଆମେ ତାଙ୍କ ପାଖରେ ଆଗରୁ ମଧ୍ୟ ରହୁଥିଲୁ। ଆଉ ଦିଦି ମୋ ପାଇଁ ଏତେ କିଛି କରିଛନ୍ତି, ସେ ମୋତେ ଏତେ ହେଲ୍ପ କରିଛନ୍ତି, ଏତେ କେୟାର ନେଇଛନ୍ତି। ମୁଁ ତାଙ୍କ ପାଖରେ ଥିଲାବେଳେ ଯଦି ମୋର ବଡ଼ ଭଉଣୀ କିଏ ଥାନ୍ତା, ସିଏ ବି ଯେ ମୋ ପାଇଁ ଏତେ କରିଥାନ୍ତା, କାହିଁ ମୁଁ ମାନେ ଭାବି ବି ପାରୁନି। ସତରେ ଦିଦି ବହୁତ ହି ଭଲ। ତ ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ଆମ ଘରେ। ଦୋକାନରେ ଆସି ରୁଟି ବନେଇଥିଲି। ରୁଟି ବନେଇ ସାରିଲା ପରେ ମୁଁ ଖାଇଥିଲି ରୁଟି ଆଉ ତରକାରୀ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।